ਇਹਦਾ ਕੀ ਰੇ? ਪਾਣੀ ਨਾਲੇ ਪਾਣੀ ਨਾਲੇ ਮੈਂ ਮੁੰਡੇ ਪਾਣੀ ਨਾਲੇ। ਅਰੇ ਤੋਰ ਕੋਣ ਹੈਲਾ? ਅਰੇ ਕੁੰਭੀਰ ਸਤ ਤਾਲ ਪੰਕ ਭਿਤਰ ਰਹਿਕਰ ਬਾਲਿਆ ਗਾਬੁ ਗਾਬੁ ਕਰ ਖਾਉਛੀ। ଆମକୁ ଦେଖିଲା ବେଳକୁ ବେଙ୍ଗ ଫୁଲା ବି ମିଳୁନି। ଦାନ୍ତ ଗୁଡାକ ଦେଖେ ପାନ ଖାଇକି ଅସନା ହେଇଗଲାଣି। ଚିରଦିନ ତୋ ରେକର୍ଡ ଖରାପ। ଆରେ ମୋ ରେକର୍ଡ ତ ଖରାପ। ଯୋଉ ଲୋକ ଆମ ସ୍କୁଲର ସବୁଠାରୁ ଶାନ୍ତ ଶିଷ୍ଟ ଭଦ୍ର ନମ୍ର ଟିଚର ସେ ଲୋକ ଏଠି ଗୋଟେ ଲେଡି ପିଅନ୍ ସାଙ୍ଗ। ଓହୋ କ'ଣ ନ ଦେଖିଲା ଏ ନେତ୍ରରେ! ଚାଲ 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 ହେଡ଼ ସାର୍ଙ୍କ କତି ଚାଲ। ଆଜି ଯଦି ସେଇଠି ତାର ସବୁଯାକ ଜର୍ମ ମୁଁ ନ ଝାଡ଼ି ଦେଇଛି ତାହେଲେ ମୋ ନାଁ ବାଇନ ନୁହଁ ତପନ। ଓହୋ ମୁଁ ଟେନସନରେ କ'ଣ କହୁଛି ଜାଣିପାରୁନି। ଆସେ ଚଲ ଚଲ। ମାନେ 100 ଟଙ୍କା ଇଏ କ'ଣ ଇଣ୍ଟରଭ୍ୟୁ ଦେବାକୁ ଆସେ ନା ଏମିତି ପେମେଣ୍ଟ ତାଙ୍କର 100 ଟଙ୍କା ଏମିତି ସବୁ କରନ୍ତି? ନମସ୍କାର ନମସ୍କାର। ସାର୍ କ୍ୟାରିୟର୍ ସବୁ ଫାର୍ଷ୍ଟ କ୍ଲାସ୍। ଆଚ୍ଛା ହଁ, ଆପଣ କ'ଣ ପଚାରିବା କଥା ଟିକେ ପଚାରନ୍ତୁ। ଆଚ୍ଛା ଆମେ ଯେଉଁ ରାଜ୍ୟରେ ରହୁଛେ ତାର 3ଟି ନାଁ କହିଲ? କଳିଙ୍ଗ, ଉତ୍କଳ, ଓଡ଼ିଶା। ଆଚ୍ଛା ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ କ'ଣ ଜାଣିଛ? ଏ ସମଗ୍ର ଭାରତବର୍ଷ ଯଦି ଏକ ଘର ସଦୃଶ ହୁଏ ଆଉ 4ଟି ଖମ୍ବରେ ଠିଆ ହୋଇଥାଏ ତାହେଲେ ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ତାର ମୁଖ୍ୟ ଖମ୍ବ। ଭାରତବର୍ଷରେ ତ ଅନେକ ମହାପୁରୁଷ ଜନ୍ମଗ୍ରହଣ କରିଛନ୍ତି, ହେଲେ ସ୍ୱାମୀ ବିବେକାନନ୍ଦଙ୍କ ପରି ବ୍ୟକ୍ତି ବିରଳ, ଯିଏ ସାରା ବିଶ୍ୱରେ ଭ୍ରାତୃତ୍ୱ ଭାବ ଏବଂ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କରିଛନ୍ତି। ଏମିତିକି ନିଜର ପରିବାରକୁ ଗୁରୁତ୍ୱ ନ ଦେଇ ଜାତି ଆଉ ଦେଶ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି। ସେ କାଳେ କାଳେ ପୂଜ୍ୟ ଅମର। ଏହି ପ୍ରକ୍ରିୟାରେ ମୁଁ ସଲାମ କରିବାକୁ ପଶ୍ଚାତପଦ ହେବି ନାହିଁ ଭୀଷ୍ମଙ୍କୁ, ସ୍ୱାମୀ ବିବେକାନନ୍ଦଙ୍କୁ, ଅଟଳ ବିହାରୀ ବାଜପେୟୀଙ୍କୁ, ନବୀନ ପଟ୍ଟନାୟକଙ୍କୁ। ଆଉ ଆପଣଙ୍କ ସ୍କୁଲରେ ଯଦି ଏମିତି କେହି ବ୍ୟକ୍ତି ଥାନ୍ତି ତାଙ୍କ ନିକଟରେ ମଧ୍ୟ ମୁଁ ଚିର ନମସ୍ୟ। ତମେ ପରଫେକ୍ଟ ଆନ୍ସର ଦେଇଛ। ଯଦି ଆମେ ତମକୁ ଚାକିରି ଦେବୁ କେତେ ଦରମା ଆଶା କରୁଛୁ? ମୋର ପଇସା ନିହାତି ଦରକାର, ଆମ ଘରେ ଚଳିବାକୁ ଭାରି ଅସୁବିଧା, ଯାହା ଦେଲେ ବି ଚଳିବ। ହଁ ଠିକ୍ ଅଛି, ଆମେ ତମକୁ ଜଣେଇବୁ। ଆଜ୍ଞା। ଆପଣ ଆମ ସ୍କୁଲରେ ନୂଆ ଜଏନ୍ କଲେ ବୋଧେ? ଆପଣ ସିମ୍ପଲି ପବ୍ଲିକ ସ୍କୁଲରେ ଟିଚର ଅଛନ୍ତି କି? ଆରେ ମୁଁ ପୁରା ଇଣ୍ଟରଭ୍ୟୁ ବୋର୍ଡରେ ବସିନଥିଲି। ମୁଁ ରଘୁ ସାର୍। ସାର୍ ନମସ୍କାର। ହଁ ନମସ୍କାର ନମସ୍କାର। ସାର୍ ଆଜି ଚାକିରିର ଫାର୍ଷ୍ଟ ଡେଟା, ମୁଁ ଅଲରେଡ଼ି ଲେଟ୍ ହେଇଗଲିଣି। ଯଦି ଖରାପ ନ ଭାବିବେ ମୁଁ ଆପଣଙ୍କ ସ୍କୁଟିରେ ସ୍କୁଲକୁ ଯାଇପାରିବି? ନାଇଁ ଆମର ସ୍କୁଲରେ ତ ସେମିତି ନିୟମ ନାହିଁ ଯେ କୌଣସି ମ୍ୟାଡ଼ାମ୍କୁ ସାର୍ ଧରିକିରି ସ୍କୁଟିରେ କ'ଣ ରେଷ୍ଟୁରାଣ୍ଟରେ କ'ଣ ବସିକି କିଛି ହେଇପାରିବ ନାହିଁ। ତଥାପି କିନ୍ତୁ ମୁଁ ହେଲ୍ପ କରିଛି ଫାର୍ଷ୍ଟ ଡେ ତ ତୁମର, ଯେ ମୁଁ 1/2 କିଲୋମିଟର ଦୂରରୁ ତ ମୁଁ ଛାଡ଼ିଦେବି, ମୁଁ ସେଠି ଚାଲିକି ପଳେଇବି ସାର୍। ଆଚ୍ଛା ଠିକ୍ ଅଛି, ହଉ ବସ। ଜୟ ବଜରଙ୍ଗ ବାଲି। ଆଚ୍ଛା ଆପଣ ରହୁଛନ୍ତି କେଉଁଠି? ସାର୍ ମୁଁ ମୋର ଜଣେ ରିଲେଟିଭଙ୍କ ଘରେ ଏଠି ରହୁଛି। ଆପଣଙ୍କ ନଜରରେ କେଉଁଠି ଘର ଅଛି କି? ହଁ ଯେ ନାଇଁ ମୁଁ ଯେଉଁଠି ରହୁଛି ସେଠି ଗୋଟେ ରୁମ୍ ଫାଙ୍କା ଅଛି ତ, କିନ୍ତୁ ଆମର ସ୍କୁଲର ନିୟମ ପରା କୌଣସି ସାର୍ ଯେଉଁଠି ରହିବେ ମ୍ୟାଡ଼ାମ୍ ସେଠି ରହିପାରିବେନି। ଆପଣ ଯଦି ରହିବେ ମୋର ଆପତ୍ତି ନାହିଁ, କିନ୍ତୁ ସ୍କୁଲର କୌଣସି ଷ୍ଟାଫ୍ଙ୍କୁ ଆପଣ ଜଣେଇବେନି। ନାଇଁ ସାର୍ ମୁଁ ପ୍ରମିସ୍ କରୁଛି, ମୁଁ କାହାକୁ କିଛି କହିବିନି। ଆଚ୍ଛା ଠିକ୍ ଅଛି, ତାହେଲେ କିଛି ଆପତ୍ତି ନାହିଁ। ମୁଁ 1 ତାରିଖ ଦିନ ମୁଁ ଡାକିଦେବି, ଆପଣ ତାଙ୍କୁ ଆଡ଼ଭାନ୍ସ ଦେଇଦେବେ ଆଉ। 1 ତାରିଖ ଆପଣ ରହିବେ ଆଉ କ'ଣ? ଓକେ ଆଚ୍ଛା ଠିକ୍। ଆରେ ଭାଇନ ବ୍ରେକ୍ ମାର, ତୁ ବ୍ରେକ୍ ମାର। କ'ଣ ହେଲା? ତୁ ଦେଖିଲୁ ନା ନାହିଁ? କ'ଣ ଆମେ ବ୍ରେକ୍ ରଘୁନାଥ ବସେଇକି ନେଲା ସେ ଋତୁପର୍ଣ୍ଣା ମ୍ୟାଡ଼ାମ୍କୁ ପଛରେ ବସେଇକି ନେଲା। ଏଇ ଦେଖ, ଆରେ ଆରେ ମିଶନ ସକ୍ସେସଫୁଲ ହେଲା। ତୁ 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 ବସ ତୁ ବସ ତୁ ତୁ ବସ ତୁ ବସ ତୁ ଚଲେଇ ପାରୁନୁ ତୁ ବସ ପଡ଼ିଯିବି ରେ। ହେ ସାଇକେଲ ଚେଞ୍ଜ ଛିଡ଼ିଗଲା, ସାଇକେଲ ତୁ ପାଗା, ସାଇକେଲ ତୁ ପାଗା। ଆରେ 10 ବର୍ଷ ହେଲାଣି ଆମେ ଏଠି ଚାକିରି କରୁଛେ, ଆମେ ପୁରୁଣା ରାଲେ ସାଇକେଲ ଚଢ଼ୁଛେ, 3 ମାସ ହେଲାଣି ଚାକିରି କରୁଛି, 3 ମାସ ଭିତରେ ପୁଣି ନୂଆ ସ୍କୁଟି ଦେଖ ତା ପଛରେ ବସିଛି ଋତୁପର୍ଣ୍ଣା ମ୍ୟାଡ଼ାମ୍ ନା, ଏ କଥା ମୁଁ ଛାଡ଼ିବିନି। ସାଇକେଲ ଚେନ୍ ହେଲା କି ସାଇକେଲର ଚେନ୍ ଛିଡ଼ୁ ବରଂ, କିନ୍ତୁ ତପନ ମନରେ ସନ୍ଦେହ ଚେନ୍ ଲମ୍ବିଗଲା, 10 କିଲୋମିଟର 20 କିଲୋମିଟର ଲମ୍ବିଗଲା। ମୁଁ ଯାଉଛି, ତୁ ହେଲା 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 ଆଗରେ ଆସୁଛି। ଆରେ ହେଇଗଲା ରେ।